ତମେ ଯୋଉ ନେତା ମନ୍ତ୍ରୀମାନଙ୍କୁ ଭୋଟ ଦେଇ ଜୟଯୁକ୍ତ କରଉଛ ତମେ ତାଙ୍କୁ ସାହାଯ୍ୟ ମାଗୁନ। ଏଥର ଯିଏ ମତେ ସାହାଯ୍ୟ ମାଗିବ ତମମାନଙ୍କୁ କହିଦେଲି ଆଗୁଆ ମତେ ଆଗେ ଗୋଟେ ଏମଏଲଏ କ୍ୟାଣ୍ଡିଡେଟ୍ ତମ ଏରିଆରେ ଠିଆ କରା ମତେ ଭୋଟ ଦିଅ ତାପରେ ମତେ ସାହାଯ୍ୟ ମାଗିବ। ନମସ୍କାର ଓଡ଼ିଶାବାସୀ, ଆଜି ମୁଁ କିଛି କଥା କହିବା ପାଇଁ ଏ ଭିଡ଼ିଓଟି କଲି। ପ୍ରକୃତ କଥା କହିବି ଯୋଉଟା ମୋ ଉପରେ ବିତୁଛି ଏବଂ କିଛି କଥା ମତେ କଷ୍ଟ ବି ଦଉଛି। ବହୁତ ଲୋକ ମତେ ଏମିତି ଏସଏମଏସ କରୁଛନ୍ତି, ଫୋନ କରୁଛନ୍ତି ଯେ ଆମର ଏମିତି ଅସୁବିଧା ଅଛି, ଆମକୁ ସାହାଯ୍ୟ କରନ୍ତୁ। ସେମାନେ ଜାଣିବା ଦରକାର ଯେ ରାଣୀପଣ୍ଡା ଗୋଟେ କୋଟିପତି ଲୋକ ନୁହଁ, ରାଣୀପଣ୍ଡା ଗୋଟେ ଛୋଟିଆ କଳାକାରଟେ। ମଞ୍ଚ ଉପରେ ରାତି ରାତି ଅନିଦ୍ରା ହେଇ ଖଟିବ, ତାପରେ ଲୋକଙ୍କୁ ସାହାଯ୍ୟ ସୁଯୋଗ କରିବ। ଇଆଡ଼େ କିଛି ପ୍ରୋଗ୍ରାମ ଲୋକ ମୋ ବଜେଟ୍ ତ ଦେଇପାରୁନାହାନ୍ତି, ଓଲଟା କହୁଛନ୍ତି ଆପଣ ତ ଏତେ ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି ଆଉ ପଇସା କ'ଣ ଡିମାଣ୍ଡ କରୁଛନ୍ତି, ଆମେ ଯାହା ଖୁସିରେ ଦେବୁ ଆପଣ ନିଅନ୍ତୁ, ଆମେ ଆପଣଙ୍କୁ ସମ୍ମାନିତ କରିବୁ। ମୋ ସମ୍ମାନ ହାନି ହେଇଯାଇଛି ଖଣ୍ଡଗିରିରେ ମୋ ବ୍ଲାଉଜ ଖୋଲିକି, ତମେ କ'ଣ ମୋ ସମ୍ମାନ ଫେରେଇ ଦେବ? ଆର୍ଟିଷ୍ଟ ମାନଙ୍କୁ ଡାକୁଛ ତମ ଷ୍ଟେଜରେ ଠିଆ ହେଇକି ଥେଇ ଥେଇ ହେଇକି ପ୍ରୋଗ୍ରାମ କରିବା ପାଇଁ, ସେମାନଙ୍କୁ ଆମେ ଖୁସିରେ ପେମେଣ୍ଟ କରୁଛ ନା? ସେମାନେ ପଇସା ନେଲା ପରେ ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ଗୋଟାଏ ଟଙ୍କା ବା ସେମାନେ ଛାଡୁନଥିବେ? ରାଣୀପଣ୍ଡାକୁ ଦେଲାବେଳେ ତୁମ ପଇସା ସରିଯାଉଛି। ଆରେ ମୁଁ ମଞ୍ଚ ଉପରେ ଅଭିନୟ କରିବି, କାର୍ଯ୍ୟକ୍ରମ କରିବି, ରାତି ରାତି ଅନିଦ୍ରା ହେବି, ଝାଳ ପୁହାଇବି, ଯାହା ରୋଜଗାର କରିବି ସେଇଥିରୁ ମୁଁ ଲୋକଙ୍କୁ ସାହାଯ୍ୟ କରୁଛି। ସେଟା ମୋ ପର୍ସନାଲ କଥା, ମୋର ବ୍ୟକ୍ତିଗତ ମତ, ମୁଁ କାହାକୁ ସାହାଯ୍ୟ କରିବି ନ କରିବି କି ମୁଁ ପଇସାକୁ ଫିଙ୍ଗିଦେବି କି ପାଣିରେ ପକେଇବି। ତମେ ଯୋଉ ନେତା ମନ୍ତ୍ରୀମାନଙ୍କୁ ଭୋଟ ଦେଇ ଜୟଯୁକ୍ତ କରଉଛ ତମେ ତାଙ୍କୁ ସାହାଯ୍ୟ ମାଗୁନ। ଏଥର ଯିଏ ମତେ ସାହାଯ୍ୟ ମାଗିବ ତମମାନଙ୍କୁ କହିଦେଲି ଆଗୁଆ ମତେ ଆଗେ ଗୋଟେ ଏମଏଲଏ କ୍ୟାଣ୍ଡିଡେଟ୍ ତମ ଏରିଆରେ ଠିଆ କରା, ମତେ ଭୋଟ ଦିଅ, ତାପରେ ମତେ ସାହାଯ୍ୟ ମାଗିବ। ରାଣୀପଣ୍ଡା ଏଠି ଟଲର ଚାଲୁନି, ବସ୍ ଚାଲୁନି, ତାର ଶହେଟା ଯିଏ ଯେତେବେଳେ ଆସିବ ମୁଁ ସାହାଯ୍ୟ କରିବାକୁ ଏଠି ମେଲେଇକି ବଇଛି। ମୋର ବି ନିଜସ୍ୱ କିଛି ଅଛି, ମୁଁ କେମିତି ଚଳୁଛି, କେମିତି ଖାଉଛି, କେମିତି ବଞ୍ଚୁଛି ଆଜ୍ଞା ମୁଁ ଜାଣିଛି। ମୁଁ ପ୍ରୋଗ୍ରାମ ନ ପାଇଲେ, କାମ ନ କଲେ ଲୋକଙ୍କୁ ସାହାଯ୍ୟ କେମିତି କରିବି, ନିଜେ ଚଳିବି କେମିତି? ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। ବାର ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା, ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ 2ଟି କୁପନ୍, ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ। ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, ଟିଫିନ୍ ବକ୍ସ, ଗ୍ଲାସ୍ ୱାଟର ବଟଲ, ପ୍ଲାଷ୍ଟିକ୍ ଟବ୍ ବା ପ୍ଲାଷ୍ଟିକ୍ ଷ୍ଟୁଲ୍ଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ୍ 2ଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842। ପ୍ରତିଦିନ ଟିଭି ଇନ୍ ଆସୋସିଏସନ୍ ୱିଥ୍ ଆଉଟଡୋର ପାର୍ଟନର Torrent Advertisers, Odisha's number one advertisement agency, Radio Partner 92.7।